नारायण नमस्कृत नरं चैव नरोत्तमं देवेन सरस्वतेन व्यासं ततो जयमुदीरयेत् मूकं करोति पाचालं पङ्गुं लङ्घयते गिरिम् यत्कृपातमहं वन्दे परमानन्दमाधवम् अथ श्रीमद् भगवत गीता षष्ठोध्याय ध्यान योग त्रयोत्रिंश मंत्र 33 श्री अर्जुन उवाच जोयं योगस्त्वया प्रोक्तः साम्येन मधुसूदन एतस्याहं न पश्यामि चञ्चलत्वात् स्थितं स्थिरां चञ्चलं हि मनः कृष्ण प्रमाथि बलवत् दृढं तस्याहं निग्रहं मन्ये पायोरिव सुदुष्करम् श्री श्री भगवान उवाच असंशयं महाबाहो मनो दुर्निग्रहं चलम् अभ्यासेन तु कौन्तेय वैराग्येण च गृह्यते भगवान श्री श्री कृष्णचंद्र ब्रजेन्द्र नंदन तदीय अंतिम लीला काल रे भगवान कर लीला समाप्त हवा पाई है तो आउ वर्षे दुई वर्ष किंबा तीन वर्ष भितरे समय अच्छे प्रभु जे पूर्णावतार ଏଥିରେ ଆମମାନଙ୍କର କୌଣସି ସଂଶୟ ନାହିଁ ଶ୍ରୀକୃଷ୍ଣ ଅବତାର ପୂର୍ଣ୍ଣାବତାର ଚନ୍ଦ୍ରମା ଯେପରି ମାସରେ ଗୋଟିଏ ଥର ତାର ପୂର୍ଣ୍ଣ ରୂପ ଆମମାନଙ୍କୁ ଦେଖାଏ ଅନ୍ୟାନ୍ୟ ତିଥିମାନଙ୍କରେ କଳାଭେଦରେ ନ୍ୟୁନାଧିକ୍ୟ ରୂପ ନେଇ ଭିନ୍ନ ଭିନ୍ନ ସ୍ୱରୂପ ଦେଖାଇଥାଏ ତଦ୍ରୂପ ଭଗବାନ ପରିପୂର୍ଣ୍ଣତମ ରୂପ ନେଇ କଳ୍ପରେ ଗୋଟିଏ ଥର ଆସନ୍ତି କଳ୍ପରେ ଗୋଟିଏ ଥର ଆସନ୍ତି ଏ କଳ୍ପ ଭିତରେ ଅନେକ ଅସଂଖ୍ୟ ଅବତାର ପ୍ରଭୁଙ୍କର ରହିଛି ଅନେକ ଅନେକ ପ୍ରକାର ଅବତାର ରହିଛି ତା ଭିତରୁ ମୁଖ୍ୟ କେତୋଟି ଅବତାର ସମ୍ବନ୍ଧରେ ଆମେ ମାନେ ପୁରାଣ ଶାସ୍ତ୍ରରୁ ଅବଗତ ଅଛୁ ମତ୍ସ୍ୟ କଚ୍ଛପାଦି ଦଶା ଅବତାର ପ୍ରାୟ ମୋଟାମୋଟି ସମସ୍ତଙ୍କର ଜ୍ଞାନ ଅଛି ଟିକ
କିଏ ଶାସ୍ତ୍ର ଭିତରକୁ ପ୍ରବେଶ କଲେ ଆମେ ଶ୍ରୀମଦ ଭାଗବତଙ୍କର ନିର୍ଣ୍ଣିତ ଚତୁର୍ବିଂଶତି ଅବତାର ଚବିଶ ଅବତାରର ସନ୍ଧାନ ପାଇଥାଉ। ଏତଦ ବ୍ୟତିରେକ ଭଗବାନଙ୍କର ବହୁ ଅନନ୍ତ ଅବତାର ରହିଛି ଯାହାକୁ ଶ୍ରୀମଦ ଭାଗବତ ନିର୍ଣ୍ଣୟ କରୁଛନ୍ତି। ହ୍ୟବତାରା ଅସଂଖ୍ୟା, ଅବତାରା ହ୍ୟସଂଖ୍ୟା। ବିଷ୍ଣୁ ସତ୍ୱନିଧି ବିପ୍ରା, ହେ ବିପ୍ରଗଣ ସୁତ କହୁଛନ୍ତି, ଅବତାରା ହ୍ୟସଂଖ୍ୟା। ସତ୍ୱନିଧି ବିଷ୍ଣୁଙ୍କର ଅବତାର ଅସଂଖ୍ୟ ଅଗଣନ। ଆମ ଭଗବାନ, ଆମ ପ୍ରିୟ ଭଗବାନ, ଆମର ବାସ୍ତବ ବନ୍ଧୁ ଭଗବାନ, ସବୁଥିରେ ଅନନ୍ତ। ତାଙ୍କର ଅନ୍ତ ଏପର୍ଯ୍ୟନ୍ତ କେହି ପାଇନି ଏବଂ ପାଇବାର ସମ୍ଭାବନା ନାହିଁ। ଶେଷରେ ମନୀଷୀଗଣ ବହୁ ଅନୁସନ୍ଧାନ କରିକରି କହିଦେଇଛନ୍ତି ଏ ବସ୍ତୁଟିର ଅନ୍ତ ନାହିଁ, ସୀମା ନାହିଁ। ଏହାର ସୀମା ଥିଲେ ଆମେ ପାଇଯାଇଥାନ୍ତୁ, ଏହାର ଯଦି ସୀମା ଥାଆନ୍ତା ଆମେ ପାଇଯାଇଥାନ୍ତୁ ଯେତିକି ଖୋଜିଲୁଣି, ତ ସୀମା ନାହିଁ। ତେଣୁ ସେମାନେ ନାଁ ଦେଲେ ଅନନ୍ତ, ଅସୀମ ଇତ୍ୟାଦି ଶବ୍ଦରେ ପ୍ରଭୁଙ୍କୁ ସମ୍ବୋଧନ କଲେ। ଏଭଳିଆ ଏକ ମହାନ ଦେବତା ଆମର ସର୍ବକଲ୍ୟାଣକାରୀ ଭଗବାନ, ଜୀବର ପରମ ବନ୍ଧୁ, ଆମର ଜାତୀୟ ସାଧାରଣ, ଜାତୀୟ କହିଲେ ଆପଣ ସ୍ୱରାଷ୍ଟ୍ର ବୋଧ ଅନୁଭବ କରନ୍ତୁନି, ସେ ଜାତି ପୃଥିବୀ, ସେ ଜାତି ସୀମିତ। ଜାତୀୟ ସାଧାରଣ ଜୀବନରେ ଆମମାନେ ଅନେକ ସମୟରେ କହୁ, ପ୍ରୟୋଗ କରୁ, ବ୍ୟବହାର କରୁ। ଭଗବାନଙ୍କର ଅନନ୍ତ ଅସୀମତାକୁ ନେଇ ଆମର ଏକ ପୂର୍ଣ୍ଣ ବିଶ୍ୱାସ ରହିଛି, ପୂର୍ଣ୍ଣ ବିଶ୍ୱାସ ରହିଛି। ଅବ୍ୟୟ, ଅକ୍ଷୟ, ଅଚ୍ୟୁତ ଇତ୍ୟାଦି ଶବ୍ଦ ଗୁଡ଼ିକରେ ମଧ୍ୟ ଆମେ ତାଙ୍କୁ ମାନୁ ଏବଂ ଏ ବ୍ୟବହାର କରୁ ଯେ ଜୀବ ପରମ, ଜୀବ ପରମ, ଜୀବ ପରମ କହିଲେ ତାର ବିପରୀତ ଶବ୍ଦ ହଉନି। ଜୀବ ବ୍ରହ୍ମ କହିଲେ ବିପରୀତ ଶବ୍ଦ ହଉଛି, ଜୀବ ଈଶ୍ୱର କହିଲେ ମଧ୍ୟ ହଉଛି, କିନ୍ତୁ ଜୀବର ବିପରୀତ ଶବ୍ଦ ନୁହେଁ ପରମ। ଆମେ ଟାଣି ଓଟା ଭିତରେ ଥୋଇବା ବୋଲି ସିନା ହବ, ନହେଲେ ସିଧାସଳଖ ବୋଧ ହଉନି। କ୍ଷୁଦ୍ରର ବିପରୀତ ଶବ୍ଦ ପରମ ହବ, କ୍ଷୁଦ୍ର ପରମ ଏହା ହେଇପାରେ। ଜୀବର ବିପରୀତ ଶବ୍ଦ ପରମ କାହିଁକି ହବ? ତେବେ ଏଇ ପରମ ଶବ୍ଦଟି ବ୍ୟବହାରିକ କ୍ଷେତ୍ରରେ, ଲୋକ ବ୍ୟବହାରରେ ଅନେକ ଛୋଟକାଟିଆ ପଦାବଳୀରେ, ଯେଉଁଗୁଡିକ ପ୍ରାକୃତ ଗାଉଁଲି ଭାଷାରେ ଲିଖିତ, ସାଧାରଣ ଭକ୍ତମାନଙ୍କ ମୁହଁରୁ ନିର୍ଗତ, ଜୀବ ପରମ ଦୁହେଁ କଲେ ବିଚାର, ଚାଲ ଏ ଘରୁ ହୋଇଯିବା ବାହାର। ନାଇଁ ଭଜନଟିଏ ଅଛି ପଞ୍ଚସଖାଙ୍କର ଭଜନ, ଏଇଟା ପଞ୍ଚସଖାଙ୍କର କି ଆଉ କୌଣସି ଉଚ୍ଚକୋଟର, ଉଚ୍ଚକୋଟର ଭଜନଟିଏ, ଖୁବ୍ ତାତ୍ତ୍ୱିକ ଜିନିଷ ଅଛି ଆଉ ଶୁଦ୍ଧ ତତ୍ତ୍ୱ ୟା ଭିତରେ ରହିଛି। ଜୀବ ପରମ ଦୁହେଁ କଲେ ବିଚାର,
ତେବେ ଜୀବସାତ୍ର ଯଦି ପରମ ଲାଗିଲା, ଇଏ ପରମ ଶବ୍ଦଟିର ବାସ୍ତବ ତାତ୍ପର୍ଯ୍ୟ ଯେ ଜୀବର ପରମ ବନ୍ଧୁ, ସର୍ବଶ୍ରେଷ୍ଠ ବନ୍ଧୁ, ସର୍ବଶ୍ରେଷ୍ଠ ମିତ୍ର, ସର୍ବଶ୍ରେଷ୍ଠ ଶୁଭାକାଂକ୍ଷୀ ଭଗବାନ। ଆମର ପରମ ବନ୍ଧୁ, ପରମ ଆତ୍ମୀୟ, ପରମ ହିତାକାଂକ୍ଷୀ, ପରମ କଲ୍ୟାଣକାରୀ ଭଗବାନ। ଏ ଜିନିଷଟି ଆମେ ବୁଝିବା ଦରକାର। ପ୍ରଭୁ ସବୁ ପ୍ରକାରେ, ସେଥିପାଇଁ ଗୋଟିଏ ଅନୁଭବୀ ମାନଙ୍କର ଅନୁଭବ ରହିଛି, ଭଗବାନ ଯାହା କରନ୍ତି ଜୀବର ମଙ୍ଗଳ ପାଇଁ, ନାଇଁ କି? ଏମିତି ଗୋଟିଏ କଥାଟିଏ ଅଛି, ଭଗବାନ ଯାହା କରନ୍ତି ଜୀବର ମଙ୍ଗଳ ପାଇଁ। ଏଇ ଜିନିଷଟି ବୁଝେଇବା ପାଇଁ ଅତି ସାଧାରଣ କଳ୍ପନା କାଳ୍ପନିକ କଥା ରହିଛି। ଜଣେ ରାଜା ଥିଲେ, ତାଙ୍କର ମନ୍ତ୍ରୀଟିଏ ଥିଲେ, ସବୁ ରାଜାଙ୍କର ମନ୍ତ୍ରୀ ଥାନ୍ତି। ସେ ମନ୍ତ୍ରୀଟି ବଡ ପରମାର୍ଥୀ ଲୋକ, ଭଗବତ ବିଶ୍ୱାସୀ। ରାଜା ଯେତେବେଳେ ଯାହା କିଛି ପଚାରନ୍ତି, ସେତିକିବେଳେ ସେ କହନ୍ତି, ଆଜ୍ଞା ଯାହା ହେଇଛି ଭଲ ପାଇଁ ହେଇଛି, ଭଗବାନ ଯାହା କରିଛନ୍ତି ଆମର କଲ୍ୟାଣ ପାଇଁ କରିଛନ୍ତି, ମଙ୍ଗଳ ପାଇଁ କରିଛନ୍ତି। ଦିନେ ଫଳ କାଟୁ କଟୁ ରାଜାଙ୍କର ଆଙ୍ଗୁଠିଟି କଟିଗଲା, ଆଙ୍ଗୁଠିଟି କଟିଗଲା। ରାଜା ତ ସେଭଳିଆ ତୀକ୍ଷ୍ଣ ଛୁରୀ ଧରିଥିବେ ଆଉ ସେଭଳିଆ ଜୋରରେ କାଟିଥିବେ, ତାଙ୍କର ତ ଫଳ କାଟିବା ଅଭ୍ୟାସ ନାହିଁ, କେମିତି କାଟିଲେ ଯେ କାଣୀ ଆଙ୍ଗୁଷ୍ଠି ପୁରା କଟିଗଲା, ଖଣ୍ଡେ ପଡ଼ିଗଲା ତା ଦେହରୁ। କଷ୍ଟ ପାଇଲେ, ମନ୍ତ୍ରୀଙ୍କୁ କହିଲେ ଏମିତି, ମନ୍ତ୍ରୀଙ୍କର ସେଇ ଉତ୍ତର, ଆଜ୍ଞା ଭଗବାନ ଯାହା କରନ୍ତି ଜୀବର ମଙ୍ଗଳ ପାଇଁ, ପ୍ରାଣୀର ମଙ୍ଗଳ ପାଇଁ। ଚିଡ଼ିଲେ, ବୋଲେ କଣ ହେଲା, ମୋ ଆଙ୍ଗୁଠି ଗୋଟେ କଟିଗଲା, ମୁଁ ଖଣ୍ଡିଆ ହେଇଗଲି, ଆଉ ତାଚ୍ଛଲ୍ୟ କରୁଛ, ରାଗିଲେ, ଦଣ୍ଡ ଦବା ପାଇଁ କି ଏବଂ ବନ୍ଦୀ କରିଦେଲେ। ଗଲା କିଛି ଦିନ ବିତିଗଲା, ଦିନେ ରାଜା ମୃଗାୟା ଉଦ୍ଦେଶ୍ୟରେ ଯାଇଥିଲେ ଅରଣ୍ୟ ଭିତରକୁ, କିଛି ସୈନ୍ୟ ସାମନ୍ତ ମଧ୍ୟ ସାଥିରେ ଥିଲେ। ତ ଅରଣ୍ୟ ଭିତରେ ବିଚରଣ କରୁ କରୁ ଏକ ସୁନ୍ଦର ବୃହତ ଆକାରର ମୃଗର ପ୍ରଲୋଭନରେ ରାଜା ଧନୁର୍ବାଣ ଧରି ତା ପଛରେ ଅନୁଧାବନ କଲେ। ସଙ୍ଗୀ ସୈନ୍ୟ ସାମନ୍ତ ମାନଙ୍କ ଠାରୁ ଅରଣ୍ୟ ଭିତରେ ବିଚ୍ୟୁତ ହେଇଗଲେ, ଏକାକୀ କୌଣସି ସ୍ଥାନକୁ ଟିକେ ଦୂରବର୍ତ୍ତୀ ଜାଗାକୁ ଚାଲିଗଲେ। ଏଭଳିଆ କଥା ତ ଆମର ବହୁତ ରହିଛି, ରାଜା ଦୂରେଇ ଯିବା ଆଉ କୌଣସି ଗୋଟେ ଘଟଣା ଘଟିବା, ଏପରି ଏକ ସ୍ଥାନରେ ଯାଇ ପହଞ୍ଚିଲେ ଯେଉଁ ଅଞ୍ଚଳଟି ଦସ୍ୟୁମାନଙ୍କ ଦ୍ୱାରା ଆକ୍ରାନ୍ତ ଅଞ୍ଚଳ, ଆକ୍ରାନ୍ତ ନୁହଁ, ଦସ୍ୟୁମାନଙ୍କର ବାସଭୂମି ଅରଣ୍ୟ ଭିତରେ, ଗାଁ ଗଣ୍ଡାରେ ପଶି ଚୋରି କରିବା, ରାସ୍ତାଘାଟରେ ଜଗି ଡକାୟତି କରିବା, ଇଏ ହେଉଛି ସେମାନଙ୍କର ବୃତ୍ତି। ସେମାନେ ଅରଣ୍ୟ ଭିତରେ ଲୁଚିକିରି ରହିଥାନ୍ତି, ଗୋପନରେ ଆସି ରାତି ଅଧରେ ଆକ୍ରମଣ କରନ୍ତି, ଏଭଳିଆ ଦସ୍ୟୁ। ସେ ଦସ୍ୟୁମାନଙ୍କର ଗୋଟିଏ ଆରାଧ୍ୟା ଦେବୀ ଅଛନ୍ତି, ସେ ଦେବୀଙ୍କ ପାଖରେ ବର୍ଷରେ ସେମାନେ ଗୋଟିଏ ଉତ୍ସବ କରନ୍ତି ଏବଂ ଗୋଟିଏ ନରବଳି ଦିଅନ୍ତି। ଯେତେବେଳେ ଅରଣ୍ୟ ଭିତରେ ରାଜାଙ୍କୁ ଦେଖିଲେ, ସୁସ୍ଥ ସବଳ ସୁଦୃଶ୍ୟ ସୌମ୍ୟ ରାଜକୀୟ ଢାଞ୍ଚା ରାଜକୀୟ ଚେହେରା, ଆଉ ସେଣେ ଖୁସି ହେଇଗଲେ, ଆପେ ଆପେ ମାଙ୍କର ଏ ବର୍ଷ ଆମ ପ୍ରତି ବଡ କରୁନା, ଆପେ ଆପେ ତାଙ୍କ ପଦାର୍ଥ ଆସି ପହଞ୍ଚି ଯାଇଛି, ଧରି ବାନ୍ଧି ପକେଇଲେ ରାଜାଙ୍କୁ, ବାନ୍ଧିକରି ନେଇ ରଖିଲେ। ରଖି ଯେତେବେଳେ ନରବଳି ଦବାର କଥା, ସେଦିନ ସ୍ନାନ ଶୌଚାଦି କରି ବେଶଭୂଷଣ କରି ବଳି ଦେବାକୁ ଯେତେବେଳେ ନିଅନ୍ତି, ସେତିକିବେଳେ ଦେଖିଲେ ଯେ ଇ ଲୋକଟାର ଗୋଟିଏ ଆଙ୍ଗୁଠି ନାହିଁ, ଖଣ୍ଡିଆ ହେଇଯାଇଛି, ଅଧା ଅଛି, ଅଧେ ଛିଣ୍ଡି ଯାଇଛି। ତ ସେତିକିବେଳେ ସେମାନଙ୍କର ପ୍ରଥା ଅନୁସାରେ ଆମମାନଙ୍କର ମଧ୍ୟ ସେଭଳିଆ ପ୍ରଥା ଅଛି, ଦେବୀଙ୍କ ନିକଟରେ ବଳି ପ୍ରଦାନ କରୁଥିବା ପଶୁ
ସେ ନର ପଶୁ ହଉ କିମ୍ବା ଚତୁଷ୍ପଦ ପଶୁ ହଉ, ଯେଉଁ ମନୁଷ୍ୟକୁ ନର ବଳିରେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମ ବେଦରେ ମଧ୍ୟ ନରବଳି ବ୍ୟବସ୍ଥା ରହିଛି। ବହୁତ କଥା ରହିଛି, କଣ ତା ଭିତରେ ତାତ୍ପର୍ଯ୍ୟ ଅଛି କିଏ କହିବ। ବେଦ ଅଗମ୍ୟ, ସେ ଅରଣ୍ୟ ଭିତରେ କିଏ ପଶିବ। ଯାହା ହଉ, ଯେତେବେଳେ ଛିନ୍ନ ଅଙ୍ଗୁଳି ବିଶିଷ୍ଟ ଏକ ଛିଦ୍ର ଥିବା ମନୁଷ୍ୟ ଇଏ ଦେଖିବାକୁ ପାଇଲେ, ଏଇଟା ବଳି ହେଇପାରିବନି, ତାର ଦୋଷ ଅଛି, ୟାର ଗୋଟେ ଅଙ୍ଗହାନି ହେଇଛି, ପୂର୍ଣ୍ଣାଙ୍ଗ ସହିତ ନହେଲେ ବଳି ହେଇପାରିବନି, ପ୍ରତ୍ୟାଖ୍ୟାନ କଲେ ତାକୁ ତଡ଼ିଦେଲେ। ସେଠୁ ରାଜା ବିଚାରା ଚାଲି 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 ଯାଇ ଆସି ପହଞ୍ଚିଲେ, ଇଏ ଘରକୁ ନ ଯାଇ ପ୍ରଥମେ ଜେଲଖାନାକୁ ଗଲେ, ଯୋଉଠି ମନ୍ତ୍ରୀ ବନ୍ଦୀ ହେଇଥିଲେ। କହିଲେ ଖୋଲ ଖୋଲ, କୁଣ୍ଢେଇ ପକେଇଲେ ମନ୍ତ୍ରୀ କି, ତୁମ କଥା ଅକ୍ଷର ଅକ୍ଷର ସତ୍ୟ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଜି ଯଦି ସେତିକ ନ ହୋଇଥାନ୍ତା ତାହେଲେ ମୁଁ ବଞ୍ଚିକିରି ଆସିଲ, ମୋର ମସ୍ତକ ଯାଇଥାନ୍ତା, ଅଙ୍ଗୁଳି କଣ ମସ୍ତକ ଯାଇଥାନ୍ତା, ଅଙ୍ଗୁଳିଟି କଟିଥିଲା ବୋଲି ମୁଁ ବଞ୍ଚିଗଲି। ଏମିତିକା ଗୋଟା କପୋଳ କଳ୍ପିତ କଥା, କାହିଁକି ନା ଏଡ଼େ ବଡ଼ କଥାକୁ ସହଜରେ ମନୁଷ୍ୟ ଗ୍ରହଣ କରିପାରିବ ନାହିଁ। ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ଇଏ ଗୋଟେ ଉଡ଼ା କଥା ମୁହର ହେଇଯିବ, ସେଟା ଭିତରକୁ ଭେଦିବନି କି ପଶିବନି, ସେଥିପାଇଁ କଳ୍ପିତ କାହାଣୀର ଛୋଟ କଥାର ସଂଯୋଜନା, ୟାଦ୍ୱାରା ମର୍ମକୁ ଭେଦିବ, ଜିନିଷଟା ବୁଝ, ଆମ ଭିତରକୁ ଟିକେ ପଶିବ, ତଥାପି ପଶୁନି, ଆମ ହୃଦୟ ଏଡ଼େ ବଧିଆ ଯେ ଏଡ଼େ ଟାଣ ଯେ ତା ଭିତରକୁ ପଶୁନି ସବୁ କଥା, ତଥାପି ଭଳିଆ ରହିଛି। କଲ୍ୟାଣମୟ ଭଗବାନ, କଲ୍ୟାଣକୃତ ଭଗବାନ କଳ୍ପରେ ଗୋଟିଏ ଥର ଅବତୀର୍ଣ୍ଣ ହୁଅନ୍ତି, ଏବଂ ଯେତେ ଯେତେ ଅନ୍ୟାନ୍ୟ ପୂର୍ଣ୍ଣାବତାର ନିଅନ୍ତି, ଅନ୍ୟାନ୍ୟ ଯେତେ ଯେତେ ଅବତାର ସେମାନେ କଣ ଭଗବାନ ନୁହନ୍ତି? ହଁ, ସେମାନେ ଭଗବାନ, ତେବେ କଣ ଖଣ୍ଡିଆ ଭଗବାନ ଆମ ଜଗନ୍ନାଥଙ୍କ ଭଳିଆ? କଳା ଭଗବାନ, ଅଂଶ ଭଗବାନ, କଳା ଓ ଅଂଶ ହେଇପାରେ, କୁହାଯାଇପାରେ, ଶାସ୍ତ୍ର କହୁଛନ୍ତି ଏତେ ଚାଂଶ କଳା ପୁଂଶ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ପୂର୍ଣ୍ଣ ଭଗବାନ ଶ୍ରୀ କୃଷ୍ଣ, ଅନ୍ୟାନ୍ୟ ବର୍ତ୍ତମାନ ଅଂଶ କଳା ସତ। ପୁଣି ତା ସେଥିରେ ଶାସ୍ତ୍ର କହୁଛନ୍ତି ଯେ ଭଗବାନ ଯେହେତୁ ଅଚ୍ୟୁତ, ଅବ୍ୟୟ, ଅକ୍ଷୟ, ତାଙ୍କ ଠାରୁ ଖଣ୍ଡେ ଅଲଗା କରି ହବନି, କହୁଛନ୍ତି ନା ନାଇଁ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯଦି ଭଗବାନଙ୍କ ଦେହରୁ କୁଳେ ନେଇ ଆସିବା, ଯୋଉ କୁଳାକ ଆସିଗଲା ସେଇଟା ମଧ୍ୟ ପୂର୍ଣ୍ଣ ଭଗବାନ, ଯାହା ଅବଶିଷ୍ଟ ରହିଗଲା ତାହା ମଧ୍ୟ ପୂର୍ଣ୍ଣ ଭଗବାନ। ଭଗବାନଙ୍କର ଅପୂର୍ଣ୍ଣତା ପ୍ରମାଣିତ ହୁଏ ନା, ଏ ପର୍ଯ୍ୟନ୍ତ ମୁନି ଋଷିମାନେ ପ୍ରମାଣ କରିପାରିନାହାନ୍ତି। ତାହେଲେ ଅଂଶ କଳା କଣ? ଅଂଶ କହିଲେ ତ ଚାରି ଭାଗରୁ ଭାଗେ, କଳା କହିଲେ ତ ଷୋହଳ ଭାଗରୁ ଭାଗେ, ଗୁଣ କହିଲେ ତ ଚଉଷଠି ଭାଗରୁ ଭାଗେ। ୟାକୁ ତ ମୂଳ ଦର୍ଶନ ଶାସ୍ତ୍ରରେ କୁହାଗଲା, ଆମେ ସିନା ଅଂଶ କଳା ଗୁଣ କହୁଛେ, ସିଏ ଅଲଗା ଭାଷାରେ କହୁଛନ୍ତି, ଦୁଇଥର ସ୍ପଷ୍ଟ ହେଇଯାଉଛି, ଦାର୍ଶନିକ ଭାଷାରେ କହୁଛନ୍ତି, ସିଏ କଣ କହୁଛନ୍ତି? ଅଂଶ ଅଂଶ, ଆମେ ଯାହାକୁ କଳା କହୁଛେ ସେ କହୁଛନ୍ତି ଅଂଶାଂଶ, ଅଂଶର ଅଂଶ ହେଇଗଲାନି କି? ଷୋହଳ ଭାଗେ ଅଂଶର ଅଂଶ, ଚାରି ଭାଗ କର, ପ୍ରତ୍ୟେକ ଭାଗକୁ ପୁଣି ଚାରି ଭାଗ କର, ଷୋହଳ ଭାଗ ହେଇଗଲା ଅଂଶାଂଶ। ଆମେ କହୁଛୁ ଗୁଣାବତାର, ସେ କହୁଛନ୍ତି ଅଂଶାଂଶାଂଶ, ଅଂଶର ଅଂଶର ଅଂଶ, ଅଂଶାଂଶାଂଶ, ଅଂଶ ଅଂଶାଂଶ, ଅଂଶାଂଶାଂଶ, ସବୁଗୁଡାକ ତାଳ ଅଭ୍ୟାସ। ତ ଏତାଦୃଶ ଯୋଉ ଭଗବାନ, ପରିପୂର୍ଣ୍ଣତମ ଭଗବାନ,
ମୋବାଇଲଟା ଅଫ୍ କରିଦେଇଛି କି ସେ ଜାଣିନାହାନ୍ତି ସମୟଟା। ପରିପୂର୍ଣ୍ଣତମ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ଚରିତାମୃତ ସୁନ୍ଦର ଭାବରେ କଥାଟିକୁ ବୁଝେଇଦେଲେ, ବ୍ରହ୍ମାର ଏକ ଦିବସେ ତିହୋ ଏକ ବାର, ତିହୋ ବୋଲେ ଭଗବାନ, ବ୍ରହ୍ମାର ଏକ ଦିବସେ ତିହୋ ଏକ ବାର ଅବତୀର୍ଣ୍ଣ ହୟା କରେ ଲୀଳାର ବିହାର ବିସ୍ତାର। ବ୍ରହ୍ମାର ଏକ ଦିବସେ ତିହୋ ଏକ ବାର ଅବତୀର୍ଣ୍ଣ ହୟା କରେ ଲୀଳାର ବିସ୍ତାର। ଭଗବାନ ବ୍ରହ୍ମାଙ୍କର ଗୋଟିଏ ଦିବସରେ, ବ୍ରହ୍ମାଙ୍କର ଗୋଟିଏ ଦିବସକୁ କଳ୍ପ କୁହାଯାଏ, ଗୋଟିଏ ଦିବସକୁ କଳ୍ପ କୁହାଯାଏ। ଏ କଳ୍ପର ପରିମାଣ ହେଉଛି 432 କୋଟି ବର୍ଷ। ଆମର ଯୋଉ ବର୍ଷ ବର୍ତ୍ତମାନ ଗଣନା କରୁଛେ, ଯୋଉ ଆମକୁ 50 ବର୍ଷ ହେଲା, 60 ବର୍ଷ ହେଲା, ଯୋଉ ବର୍ଷ ଆମେ ହିସାବ କରୁଛେ 2016, 2017, 2018, 2019 ଇତ୍ୟାଦି, ଏଇ ଯୋଉ ବର୍ଷ ଏଇ ହିସାବରେ ମାନୁଷୀ ବର୍ଷ ହିସାବରେ 432 କୋଟି ବର୍ଷ ହେଲେ ବ୍ରହ୍ମାଙ୍କର ଗୋଟିଏ ଦିବସ, ତାକୁ କଳ୍ପ କରାଯାଏ। ଏତିକିରେ ଭଗବାନ ପୂର୍ଣ୍ଣ ରୂପରେ 30 ଦିନରେ ଥରୁଟିଏ ଚନ୍ଦ୍ରମା ପୂର୍ଣ୍ଣ ରୂପ ଦେଖେଇଲା ଭଳିଆ ଭଗବାନ ବ୍ରହ୍ମାଙ୍କର ଗୋଟିଏ ଦିବସରେ ଗୋଟିଏ ଥର ପୂର୍ଣ୍ଣ ରୂପ ଦେଖେଇବେ, ତାହେଲେ ଅନ୍ୟ ଗୁଡାକ ଅପୂର୍ଣ୍ଣ, ଅନ୍ୟ ରୂପ ଗୁଡାକ ଅପୂର୍ଣ୍ଣ, ଯୋଉଠୁ ଆମେ ଏପଟକୁ ଡାଇଭର୍ଟ ହେଇଗଲେ। ଏ କଥା ଆମର ଆଲୋଚନା ହେଉଥିଲା ନାଇଁ, ସବୁଗୁଡାକ ପୂର୍ଣ୍ଣ, ସବୁଗୁଡାକ ପୂର୍ଣ୍ଣ, ସବୁଗୁଡାକ ପୂର୍ଣ୍ଣ, ସବୁଗୁଡିକ ପୂର୍ଣ୍ଣ ଯେ ସବୁଠି ସବୁ ମୂର୍ତ୍ତିରେ ଭଗବାନଙ୍କର ପୂର୍ଣ୍ଣ ଶକ୍ତିର ବିକାଶ ନାହିଁ। ଯଥା ରେଗୁଲେଟର, ରେଗୁଲେଟର ଆମର ଏ ଫ୍ୟାନ୍ଟି ଝୁଲୁଛି, ତାର ଗୋଟିଏ ରେଗୁଲେଟର ଅଛି, ସବୁ ଜିନିଷର ରେଗୁଲେଟର ଅଛି। ଓ ଏଇ ଫ୍ୟାନ୍ଟା ପ୍ରବଳ ବାୟୁ ପବନ ସ୍ରୋତ ଦେଲା ଭଳିଆ ଶକ୍ତି ରଖିଛି ଅଛି, କିନ୍ତୁ ଆମକୁ ଯେତିକି ଆବଶ୍ୟକ ଆମେ ଏକରେ ପକେଇଲୁ କି ଦୁଇରେ ପକେଇଲୁ, ଅଳପ ଟିକେ ଶୀତଳିଆ ଲାଗୁଛି, ସାମାନ୍ୟ ଟିକେ ଗରମ ହଉଛି, ଯୋଉ ପୁରା 5ରେ ଯଦି ରେଗୁଲେଟରକୁ ଛାଡିଦବା ତାହେଲେ ଶୀତରେ ଦେହ କମ୍ପିବ, ହଉ 1ରେ ଦିଅ କି 2ରେ ଦିଅ, ଟିକେ ସାମାନ୍ୟ ଚାଲୁଥାଉ, ଅଳ୍ପ ଅଳ୍ପ ଥଣ୍ଡା ପବନ ଟିକେ ବାଜିଲେ ଠିକ ନେତ ଲାଗିବ, ତେଣୁ ରେଗୁଲେଟର ଦେଇକରି ଆମେ ଅଳପ ଚଲେଇଲୁ, ଅଳପ ଚଲେଇଲେ ଅଳ୍ପ ବାୟୁ ସ୍ରୋତ ଆସିଲା, ବାୟୁ ପ୍ରବାହ କମ ହେଲା, କାହିଁକିନା 1ରେ ଦିଆହେଇଛି, ଯାହାକୁ ଅଧିକା ଦରକାର ହେଲା କଣ ଫ୍ୟାନ୍ଟାକୁ ଚଲଉନ ଏମିତି କାହିଁ କରୁଛ, କାହିଁକି ଚାଲୁନି ଫ୍ୟାନ୍ଟା, ସେ କହିଲା ନାଇଁ ଆଉ ଦରକାର ନାହିଁ, ଆଉ ଆପଣଙ୍କୁ ଆଉ ଦରକାର ହଉଛି କି, ଆଉ ଟିକେ କରିଦିଅ, କେତେ ଅଛି 1 କଲେ 2 କରିଦିଅ, 2ରେ ଚଲେଇ ତମର ଆଉ ଟିକେ ଅଧିକା ରହିଲା, ତାମାନେ ତା ଭିତରେ ତାର ଶକ୍ତି ଅଛି, ପ୍ରଚଣ୍ଡ ବାୟୁ ପ୍ରବାହ ଦେବାର ଶକ୍ତି ତା ଭିତରେ ଅଛି, ଆମେ ଯେତିକି ଆବଶ୍ୟକ ସେତିକି ତାଠୁ ସଂଗ୍ରହ କରୁଥିଲୁ। ତଦ୍ରୁପ ଭଗବାନଙ୍କର ଅଂଶକଳାଦି ଅବତାର କାଳରେ ଜଗତ କଲ୍ୟାଣ ନିମନ୍ତେ ଯେତିକି ଶକ୍ତିର ପ୍ରୟୋଜନ ସେତିକି ଭଗବାନ ଛାଡ଼ିଥାନ୍ତି, ସେତିକି ଛାଡ଼ିଥାନ୍ତି, ଆଉ ବାକିଟା ଭିତରେ ଗଚ୍ଛିତ ହେଇଥାଏ, ପୂର୍ଣ୍ଣାବତାର ପୂର୍ଣ୍ଣ ଶକ୍ତି ଅଛି, ପୂର୍ଣ୍ଣ ଶକ୍ତି ଅଛି, କିନ୍ତୁ ଯେତିକି ଆବଶ୍ୟକ ସେତିକି ଜଗତ କଲ୍ୟାଣ ନିମନ୍ତେ ଜଗତ ପରିତ୍ରାଣ ନିମନ୍ତେ ଯେତିକି ଆବଶ୍ୟକ ସେତିକି ଶକ୍ତିର ପ୍ରୟୋଗ କରାଯାଇଥାଏ, ଅନ୍ୟ ଅଧିକାର ଆବଶ୍ୟକ ନାହିଁ। ଆଚ୍ଛା, ଶକ୍ତି ଗୋଟିଏ ଜିନିଷ ଯଦି ଅଧିକା ହବ ତାହେଲେ କ୍ଷତି କରିବ, ଯେତିକି ପ୍ରୟୋଜନ ସେତିକି ଯଦି ନ ହେଲା, ଆଉ ପିଠିରେ ଘିମିରି ବାହାରିଛି, ସେ ଯେତିକି ରାମ୍ପିଲେ ସୁଖ ଲାଗିବ ସିନା ସେତିକି ରାମ୍ପି, ଆମେ କହିଲେ ଟିକେ ଭଲ କିରି କରିଦେଲୁ, ସେ ଧର ଛୁରୀ ଧରିକିରି କୁଟିଦେଲା,
ଦେଢ଼ ଇଞ୍ଚ ଗହିରରେ ମାଂସ ବାହାରି ପଡ଼ିଲା, କୁଣ୍ଡିଆ ଛାଡ଼ିଲା ତ ଶକ୍ତିର ଯେତିକି ଏଇ ଫ୍ୟାନ୍ରେ ଦେଖନ୍ତୁ, ଯଦି ପାଞ୍ଚରେ ପକେଇଦେବ ଦେହ ଥରିବ ସୁତରେ, ଏଇଟା ଆବଶ୍ୟକ ନାହିଁ, ଶକ୍ତି ଯେତିକି ଆବଶ୍ୟକ ସେତିକି, ଜାଳେଣୀ ଯେତିକି ଆବଶ୍ୟକ ସେତିକି, ଆମେ ଯଦି ଅତି ଜୋରରେ ଜଳେଇ ଦେବା ତାହେଲେ ପୋଡ଼ି ତ ଯିବ ସବୁ, ଏଇଟା ସାଧାରଣ କଥା, ଏତେ କଥା। ତେଣୁ ଅବତାର କାଳରେ ଅଂଶକଳାଟା କା ଉପରେ ବିଚାର ହଉଛି, ଭଗବାନ ଅଂଶକଳା ନୁହନ୍ତି, ତାଙ୍କ ଶକ୍ତିର ଅଂଶକଳା, ତାଙ୍କ ଶକ୍ତିର ଯେଉଁ ଶକ୍ତିଟା ପ୍ରୟୋଗ ହଉଛି ଜଗତ କଲ୍ୟାଣ ପାଇଁ, ଅବତାର କାଳରେ କେତେ ଶକ୍ତିର ପ୍ରୟୋଗ ହଉଛି ସେଇଟାକୁ ଧରି ମୁନି ଋଷିମାନେ ବିଚାର କରୁଛନ୍ତି, ଅଂଶ ଅବତାର କଳା ଅବତାର, ନହେଲେ ଭଗବାନଟା କେବେ ହେଲେ ଗୁଣା ଅଧିକ ହେବେନି। ଯାହା ହଉ, ଏତାଦୃଶ କୃଷ୍ଣ ଅବତାର ପୂର୍ଣ୍ଣାବତାର, ଏବଂ ଏ ପୂର୍ଣ୍ଣାବତାର ମୁଖରୁ ଯେଉଁ ବାଣୀ ବାହାରୁଛି ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ପରିପୂର୍ଣ୍ଣତମ ଜ୍ଞାନ, ବୋଧେ ଗୀତା ଠାରୁ ଅଧିକ ପବିତ୍ର ସିଦ୍ଧାନ୍ତ ଦର୍ଶନ ଜ୍ଞାନ ଆଉ ଆମେ ଆଉ କୋଉଠି ପାଇବା ନାହିଁ, ପାଇବା ନାହିଁ, ସମ୍ଭବ ନୁହେଁ। ସକଳ ଶାସ୍ତ୍ରର ସାର ଏଠି ଥୁଆ ହେଇଛି ଏକାଠି ହେଇକିରି, ସକଳ ଶାସ୍ତ୍ରରେ ଯାହା ନାହିଁ ତାଠୁ କିଛି ଅଧିକା ଜିନିଷ ଏଥିରେ ଅଛି, ତାଠୁ କିଛି ଅଧିକା ଜିନିଷ ଏଥିରେ ଅଛି। ସର୍ବଧର୍ମାନ ପରିତ୍ୟଜ୍ୟ କୁଶାସ୍ତ୍ରରେ ଆପଣ ପାଇବେ, ସବୁ ଧର୍ମକୁ ଛାଡ଼ିଦେବେ ଏଟା କୋଉଠି ପାଇବେ, ଶାସ୍ତ୍ରରେ କୋଉଠି ପାଇବେନି। ଯଦି ଅନ୍ୟାନ୍ୟ କୌଣସି ଉଚ୍ଚକୋଟୀର ଗ୍ରନ୍ଥ ମାନଙ୍କରେ ପାଇବେ, ସେ ଗୀତାରୁ ଦେଖିକିରି ନେଇଛନ୍ତି, ଗୀତାରେ ପ୍ରଥମ କରି ମିଳୁଛି। ସର୍ବଧର୍ମାନ ପରିତ୍ୟଜ୍ୟ ଭଳିଆ ଓ ବାକ୍ୟ ଆଉ କୋଉଠି ମିଳିବ, ତେଣୁ ଭଗବାନ ପରିପୂର୍ଣ୍ଣତମ, ତାଙ୍କ ବାକ୍ୟ ମଧ୍ୟ ପରିପୂର୍ଣ୍ଣତମ, ଏ ଗୀତା ମଧ୍ୟ ଶାସ୍ତ୍ର ହିସାବରେ, ଜ୍ଞାନ ହିସାବରେ, କଲ୍ୟାଣକାରୀ ହିସାବରେ ପରିପୂର୍ଣ୍ଣତମ। ଏଇ ଗୀତା ଯେତେବେଳେ ଭଗବାନ କହୁଛନ୍ତି, ଏବଂ ତାର ଯୋଗ ସମ୍ବନ୍ଧୀୟ ଭଗବତ ପ୍ରାପ୍ତିରେ କହିଛନ୍ତି, ଯୋଗ ଅଭ୍ୟାସ କଲେ, ଯୋଗ ଯଦି ସିଦ୍ଧି ହେଲା, ଯୋଗର ସିଦ୍ଧିତାର ଲକ୍ଷଣ ଆମକୁ କହିଲେ କେତେବେଳେ ଜାଣିବ ଯୋଗ ସିଦ୍ଧି ହେଲା, ଯେତେବେଳେ ଏଭଳିଆ ଏକ ଆନନ୍ଦ ଲାଭ ହବ, ନାଇଁ କି, ସୁଖେନ ବ୍ରହ୍ମ ସଂସ୍ପର୍ଶମ ଅତ୍ୟନ୍ତମ ସୁଖମ ଅଶୁଣୁତେ, ମନ ଏ ବିଷୟ ଜଞ୍ଜାଳକୁ ସବୁ ଛାଡି ଦେଇକିରି ଭୁଲି ଯାଇକିରି କେବଳ ବ୍ରହ୍ମକୁ ସ୍ମରଣ କରୁଛି, କରି ଦୀପ ଶିକ୍ଷା ତୁଲ୍ୟ ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ଉଠୁଛି ଉପରକୁ, ତେକ୍ଷଣ ସୂଚି ସଦୃଶ ଅଗ୍ନି ଶିଖା ସଦୃଶ ଉପରକୁ ଉଠୁଛି, ଉପରକୁ ଉଠି ଉଠି ଯେତେବେଳେ ଛୁଇଁ ଦେଉଛି, ଟିକେ ବାଜି ଯାଉଛି ବ୍ରହ୍ମ ଦେହରେ, ଟିକେ ବାଜି ଯାଉଛି ବ୍ରହ୍ମ ଦେହରେ, ବିପୁଳ ଆନନ୍ଦ ସର୍ବାଙ୍ଗରେ। ଏଇଟା ଆଉ କୋଉଠି ପାଇବନି ଅର୍ଜୁନ, ଯୋଗ ଛଡା, ଯୋଗ ଛଡା ଆଉ କୋଉଥିରେ ପାଇବନି। ସୁଖେନ ବ୍ରହ୍ମ ସଂସ୍ପର୍ଶମ ଅତ୍ୟନ୍ତମ ସୁଖମ, ଅତ୍ୟନ୍ତମ ସୁଖମ କେବଳ ସ୍ପର୍ଶ କରିଦେଉଛି, ମନ ବିଷୟକୁ ସ୍ପର୍ଶ କଲେ ଯେମିତି ଆନନ୍ଦ ସଂଗ୍ରହ କରୁଛି, ଏ ଜାଗତିକ ଆନନ୍ଦ ବ୍ରହ୍ମଙ୍କୁ ଯେତେବେଳେ ସ୍ପର୍ଶ କରୁ, ତାର ଆନନ୍ଦ ସଂଗ୍ରହର ଗୋଟେ ଶକ୍ତି ଅଛି ତ, ବିଷୟକୁ ମଧ୍ୟ ବିଷୟରେ ବିଚାରଣ କାହିଁ କରୁଛି କି, ସେଥିରୁ ସୁଖ ସଂଗ୍ରହ କରୁଛି ନା ମନ, ଆଉ ମନ ସବୁବେଳେ ସୁଖ ଲୋଭି ହେଉ ଆନନ୍ଦ ଲୋଭି ହେଉ, କିନ୍ତୁ ବିପୁଳ ଆନନ୍ଦ ବ୍ରହ୍ମର ପାଇଯାଉଛି, ଟିକେ ବାଜେ ନ ବାଜେ ହେଇଯାଉଛି, ଛୁଏ ନ ଛୁଏ ଏମିତି ହେଇଗଲା, ତ ସେତେବେଳେ ପରମାନନ୍ଦ ସଞ୍ଚାରିତ ହେଇଯାଉଛି ଯୋଗୀର ସର୍ବାଙ୍ଗରେ। ଜଙ୍ଗଲ ବୁଧୁଆ ଚାପରଂ ଲାଭଂ ମନ୍ୟତେ ନାଧିକମ୍ ତତଃ, ସେତେବେଳେ ଯୋଗୀ ମନେ କରୁଛି ଯେ ଏହି ସୁଖ ଠାରୁ ଆଉ ଅଧିକା ସୁଖ ସମ୍ଭବ ନୁହେଁ। ତାଦୃଶ ଯୋଗର ମହାମହିମା ଭଗବାନ ଯେତେବେଳେ ବ୍ୟକ୍ତ କଲେ, ସେତିକିବେଳେ ଅର୍ଜୁନଙ୍କର ମନରେ ଏହି ସଂଶୟ ଆସିଛି। କଣ ସେ ସଂଶୟ ଆସିଛି, ମହାପ୍ରଭୁ ଗୋଟେ କଥା ମୁଁ କହୁଛି, ଆପଣ କହୁଛନ୍ତି ଯେ ଯୋଗରେ ମନଟାକୁ ସର୍ବତ୍ର
ବିଷ ଜଞ୍ଜାଳରୁ ସଂହୃତ କରି ଆଣି ଯେପରି କଚ୍ଛପ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସବୁ ଟାଣି ଆଣେ ଭିତରକୁ, ଚୁପ୍ କରି ରଖେ ଆଉ ବାହାର କରେ ନା, ଏଟା କର୍ମଯୋଗରେ କହିଛନ୍ତି। ସାଂଖ୍ୟଯୋଗରେ ତାପରେ କହିଛନ୍ତି ବୋଧେ, ଯାହା ହଉ କଣ କହିଛନ୍ତି, କୁର୍ମଙ୍ଗାନିବ ସର୍ବସ ଯଥା ସଂହରତେ ଚାୟମ କୁର୍ମଙ୍ଗାନିବ ସର୍ବସ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ପ୍ରଜ୍ଞା ପ୍ରତିଷ୍ଠିତ। କୁର୍ମ ଯେପରି ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଭିତରକୁ ଟାଣି ଆଣି ରଖେ, ତଦ୍ରୁପ ଯେଉଁ ବ୍ୟକ୍ତି ନିଜ ଇନ୍ଦ୍ରିୟ ମାନଙ୍କୁ ଚାପିକିରି ଭିତରେ ରଖେ ସେ ସ୍ଥିତ ପ୍ରଜ୍ଞା, ଏକଥା ବୋଲି କହିଛନ୍ତି। ଯାହା ହଉ କିନ୍ତୁ ଯୋଗରେ କଣ ହଉଛି, ଚାରିଆଡୁ ଟାଣିକିରି ଆଣି ଗୋଟାଏ ପ୍ରୟୋଗ, ସେଠି କଥାଟା କହିନାହାନ୍ତି, ଖାଲି ଟାଣି ଆଣି ରଖିଲା କୁର୍ମ, ଖାଲି ଟାଣି ଆଣି ରଖିଲା ଭିତରେ, କୁଆଡେ ଗୋଟେ ଆଉ ପ୍ରୟୋଗ କରିନି, ବାହାରକୁ ବାହାର କରିନି। ଯୋଗରେ କହୁଛନ୍ତି କଣ ନା, ସମସ୍ତ ବିଷୟରୁ ସଂହୃତ କରି ଆଣି ସଂହାର, ପ୍ରୟୋଗ ସଂହାର, ଏଇଟା ଆମେ ଧନୁର୍ବେଦରେ ପାଇବା, ପ୍ରୟୋଗ ଗୋଟେ ପ୍ରକରଣ, ସଂହାର ଗୋଟେ ପ୍ରକରଣ। ଅସ୍ତ୍ରଟେ ପ୍ରୟୋଗ କରିବା, ଧନୁରୁ ବାହାରିକିରି ପଳେଇଲା ପରେ ପୁଣି ଅର୍ଥରେ ତାକୁ ଫେରେଇ ଆଣିବା, ଏ ଟେକ୍ନିକ ଅଛି ଧନୁର୍ବେଦରେ, କାହିଁକି ତାକୁ ବେଦ ବୋଲି କୁହାହେଇଛି, କଣ କମ କଥା, ପଠେଇଦେଲେ ବାଣଟିକି ଛାଡ଼ିଦେଲେ, ଆମେ କହୁଛୁ ଯେ ହାତରୁ ଖସିଗଲେ ଗଲା, ଆମର ଏଇ ଧାରଣା ଅଛି, ଏତିକିରେ ଆମେ ଅଭ୍ୟସ୍ତ, ହାତରୁ ଖସିଗଲେ ଗଲା ନାହିଁ, ତାକୁ ଫେରେଇ ଆଣିବା କୌଶଳ ମଧ୍ୟ ମୁନି ଋଷି ମାନେ ଦେଇଛନ୍ତି, ବେଦ ଦେଇଛନ୍ତି, ତାକୁ ସଂହାର କୁହାଯାଏ। ସେଭଳିଆ ବିଷ ଭୋଗ ଭିତରୁ ମନକୁ ସଂହାର କରି ଆଣିକିରି ରଖିଦେଲା, କିନ୍ତୁ ଯୋଗୀ କଣ କଲା, ସଂହାର କରି ଆଣି ଗୋଟିଏ ଦିଗରେ ପେନ୍ ପଏଣ୍ଟେଡଲି ଛାଡ଼ିଲା, ଯଥା ଟର୍ଚ୍ଚ ଲାଇଟ୍, ଟର୍ଚ୍ଚ ଲାଇଟ୍ର ମୁହଁ ଟିକେ ଯଦି ଆମେ ଖୋଲିଦବା, ଏଡ଼ିକି ବଲ୍ଟିଏ ଜଳୁଛି, ସେ ସେଇ ଦୁଇ ତିନି ଫୁଟକୁ ଆଲୋକ ପ୍ରଦାନ କରିବ, ତାକୁ ଚାରିଆଡୁ ସଂହୃତ କରି ଗୋଟିଏ ଦିଗରେ ଛାଡ଼ିଦେବାରୁ 100 meter ଦୂରରେ ଥିବା ବସ୍ତୁ ଆମକୁ ଦେଖାଗଲା। ଏଇଥିରୁ ଚିନ୍ତା କରନ୍ତୁ, ମନକୁ ଏକାଗ୍ର କରିଦେଲେ ସେ କେତେ ଦୂର ପର୍ଯ୍ୟନ୍ତ ଗତି କରିପାରିବ, ମନଟା ଚତୁର୍ଦିଗରେ ବିଚ୍ଛୁରିତ ହେଇକିରି ଅଛି ବୋଲି ତାର ଗତିଶୀଳତା ନାହିଁ, ଏଇ ପାଖ ଆଖରେ ବୁଲୁଛି, ଏଇ ପାଖ ଆଖରେ ବିଷୟ ବସ୍ତୁ ଭିତରେ ବୁଲୁଛି, ତାକୁ ଯଦି ଆମେ ସଂହୃତ କରି ଗୋଟିଏ ଦିଗରେ ଛାଡ଼ିଦବା, ସେ ବହୁତ ଦୂରକୁ ଗତି କରିବ, ସିଧା ବ୍ରହ୍ମଙ୍କ ନିକଟକୁ ପଳେଇବ, ତାକୁ ଯଦି ଆମେ ପଠେଇ ପାରିବା। ଶ୍ରୀମଦ ଭାଗବତ କହିଛନ୍ତି ତା ପଛରେ ତପୋବଳ, ତପୋବଳରେ ତାକୁ ଠେଲିବ, ଯା ଯା ଦୂରକୁ ଯା, ଆହୁରି ଯା, ଫୋର୍ସଟା ଆପ୍ଲାଏ ହଉଛି, ସେଥିରେ ଫୋର୍ସ ଆପ୍ଲାଏ ନାହିଁ, ଭାଗବତ ନିର୍ଣ୍ଣୟକୁ ତାଦେହରେ ତପସ୍ୟାର ଫୋର୍ସ ଆପ୍ଲାଏ କର, ତପସ୍ୟା କଣ, ତପସ୍ୟାର ଫୋର୍ସ ଇନ୍ଦ୍ରିୟ ସଂଯମ, ବୁଦ୍ଧି, ବୁଦ୍ଧିଟା ତାର ଡାଇରେକ୍ସନ ନିର୍ଣ୍ଣୟ କରିବ ଖାଲି, ଯେମିତି ଗାଡ଼ିର ଷ୍ଟିଅରିଂଟା ଖାଲି ଦିଗ ଗତି ଦେଖାଏ, ସେମିତି ବୁଦ୍ଧି ଗତି ଦେଖେଇବ, କିନ୍ତୁ ଧୈର୍ଯ୍ୟ ଆଉ ସଂଯମ ଏ ଦୁଇଟା ହେଲା ତାର ଫୋର୍ସ, ଆହୁରି ଅଛି ବ୍ରହ୍ମଚର୍ଯ୍ୟ ପ୍ରଭୃତି ଅନେକ ଗୁଡ଼ିଏ ଫୋର୍ସ, ଗୁଡା ସବୁ ତପସ୍ୟାର ଅନ୍ତର୍ଗତ। ଏ ତପବଳ ମନକୁ ତୀକ୍ଷ୍ଣ କରି ଆଗକୁ ନେବେ, ନେଇ ବ୍ରହ୍ମ ପାଖରେ ପହଞ୍ଚେଇ ଦେବେ, ଯାହାକୁ ଯୋଗୀ ପରିଶେଷରେ ବ୍ରହ୍ମାନନ୍ଦ ସୁଖ ଭୋଗ କରିବ ବା ଭଗବାନଙ୍କୁ ପାଇବ, ତାପରେ ପରମାତ୍ମାଙ୍କୁ ମଧ୍ୟ ପାଇବ, ଭଗବାନଙ୍କୁ ଭେଦ କରି ଆହୁରି ଭିତରେ ପଶିଯିବ, ତନ ମଧ୍ୟରେ ଥିବା ପରମାତ୍ମାଙ୍କୁ ମଧ୍ୟ ସେ ପାଇବ। କିନ୍ତୁ ଅର୍ଜୁନଙ୍କର କହିବା କଥା ଅଛି, ମହାପ୍ରଭୁ ବହୁତ ବଡ଼ ବଡ଼ କଥା ଗୁଡ଼େ କହିଲେ ଯେ, ଭଲ କଥା କହିଲେ, କିନ୍ତୁ ଅସମ୍ଭବ, ଯୋଉଟା ହବନି କାହିଁ କହୁଛନ୍ତି, ଯୋଉଟା ହବନି କାହିଁ କହୁଛନ୍ତି, ଆରେ ତଳେ ମୂଳ ଦୁଆ କାହିଁ ପକଉଛନ୍ତି, ତଳୁ ଏତେ କାହିଁକି ଜମିଟା ନଷ୍ଟ କରିବୁ, ଥାଉ ଏଠି ଚାଷବାସ କରିବା, ଘରଟାକୁ ତୁ 60 meter ଉପରେ ତିଆରି କରୁନୁ, ତଳ ମହଲଟା 60 meter ଉପରେ ରହିବ, ସମ୍ଭବ,
ষাঠিয়ে মিটর উপরে আমি সেগুলো উপরকু তিন মহলা কি চারি মহলা ঘরটে তৈরি করা, আর তলুটা কিছু না, একদম খালি রহব, ভূমি সহ সে ঘরের সম্পর্ক নভব, আকাশে ঘরটে তৈরি করিপারে এটা বদল থাকি যেপর অসম্ভব, আপনি সেমি অসম্ভব কথাটি কুমেন কী ভাবুছি মতো যা দুশুচি যে যোয়ং যোগ ত্বয়া ত্বয়া প্রোক্ত, আপন যোগ কথা কহিলেন মহাপ্রভু, এই তো তার অর্থ ভাবার্থ অতি কেউ, আপন যোগ কথা কহিলেন মহাপ্রভু, সাম্যেন মধুসূদন, ইয়ার গোটে মহান গুণ অছি, জগতর সবু প্রাণী গুড়ি প্রতি সমান ভাবনা জাত হব ঠিক, কিন্তু পশ্যামি চঞ্চল স্থিতি স্থির চঞ্চল হি মন কৃষ্ণ প্রমাথি বলবত দৃঢ় তস্যাহং নিগ্রহং মন্যে পায়োরিব সুদুষ্করম্। আলোচনা করবি যে মনরে রক্ষিতান্তু শ্লোকটা উচ্চারণ কলা বেলে টিকে টিকে বুঝি হই যাওতুবো, সেইথিপাই দ্বিতীয় ধর তৃতীয় ধর পড়িবাকু হচ্ছি, হ্যাঁ কাহিঁকি হ অর্জুন বায়োরিব সুদুষ্কর কোন কথাটা কহুত মহাপ্রভু, মনর তো স্বভাব চঞ্চল, হ্যাঁ তা আয়ত্ত করিব তা স্বভাব চঞ্চল বলি কি তো আমি মনে করছি, স্বভাব তো হব না চঞ্চল, তাকে আয়ত্ত করিব না, কেমিতি আয়ত্ত করিব আজ্ঞা, হুম যাহাকু লগাইকি আয়ত্ত করিব তাকে তো সে মন্থি পকাইব প্রমাথি, যাহাকু দেখি আমি আয়ত্ত করিবা সে সমস্ত মন্থি পকাইব। গোটি সুন্দর উদাহরণ আমি দিয়ে গোটে বড় কহিল মান লা নাকি তাকে ধরবাকে আমি আট দশ জন লোক পঠাইলে সে খালি হাত ছিঞ্চাড়ে গেল এমনি যে কে ইয়ারে কে সিয়ারে কে সিয়ারে সব পড়ছেন সেটি কার গোড় ভাঙিছে কার হাত ভাঙিছে কার দাঁত ঝড়ছে, সে কিন্তু পড়ে সেতু জীবনের চাহুন আউ তা পাখ যাবে কোনো ধরবাকে তাকে তাকে বাঁধিবাকে, সেভাবে কহিলে মান ভা মন হচ্ছে গোটে দুর্দান্ত বস্তু বড়বাত, তো তাকে কেমিতি আয়ত্ত করা যাব, না বুঝি সুঝি জ্ঞান বিচার বিমর্শ দ্বারা তাকে ধীরে ধীরে শান্ত করব, কোন তুমি কাহিনি তাপরে আক্রমণ করছিল কি তাকে ধীরে ধীরে বুঝেই বুঝেই তো অন্তত করিপার না, এটা বুঝেগলে সে বুঝবা লোক নয় তা চিন্তনরে সে বড়বান, তাকে টপিলা ভাই বল নাই অন্য কাহার ইন্দ্রিয় মানকর নাই দেহর নাই কাহার নাই মনকু টপিলা ভাই বল বলবত, এ বল সে কুঠু পাইলা না দৃঢ় বিষয় সংযোগ বলবত দৃঢ়, এই তিনটা শব্দ ভিতরে টিকে তাৎপর্য রহুছি বলে টিকে ছুঁই দেলে আউ, এটা অসংশয় এই উত্তর যেতে অর্জুন গোটে শুনি দেলে ভগবান সন্তুষ্ট হয়ে গেলে, শ্রীকৃষ্ণ সন্তুষ্ট হলে ঠিক একদম ঠিক কথা করেছে, অর্জুন অজ্ঞ নুহ, অর্জুনের এ সম্বন্ধে কিছু কিছু জ্ঞান রয়েছে, তো এণু মনকু প্রকৃতরে আয়ত্ত করিহব না, তেণু ভগবান কহিলে শ্রী শ্রী ভগবান উবাচ অসংশয়ং মহাবাহু মন দুর্নিগ্রহম চলম অভ্যাসেন তু কন্তেয় বৈরাগ্যেন চ গৃহ্যতে, অর্জুন এটা নিঃসন্দেহ কথা তুমি যে কথা কহিল না, এটা নিঃসন্দেহ কথা, এ সত কথা মন দুর্নিগ্রহ তাকে আয়ত্ত করিহবনি সহজরে দুর্নিগ্রহ, এবং চল অতি চঞ্চল তাকে স্থির করিহবনি, স্থির করিহবনি কি আয়ত্ত করিহবনি সত্য, তবে তার
ଅଛି। କଣ ଉପାୟ ଅଛି? ଏ ଯୋଉ ଚଞ୍ଚଳତା, ଏ ଚଞ୍ଚଳତାଟା ମନର, ତାର ଯୋଉ ଦୃଢ଼ତା, ତାର ଯୋଉ ବଳବନ୍ତା, ବଳବତ୍ତା, ବଳବତ୍ତ ଦୃଢ଼ କହିଛନ୍ତି ବଳବତ୍ତା, ଏଗୁଡାକ ତାର ଜନ୍ମ ସମୟରେ ନଥିଲା। ତାର ସହଜାତ ଧର୍ମ ନୁହେଁ, ତାର ସ୍ୱଧର୍ମ ନୁହେଁ, ଏଗୁଡାକ ପରବର୍ତ୍ତୀ କାଳରେ ଅଭ୍ୟାସରେ ଏଗୁଡା ସୃଷ୍ଟି ହେଇଛି। ଯଥା ଆମେ ପିଲାଦିନେ ଲୁଣ ଖାଉନଥିଲୁ, ଅଭ୍ୟାସରୁ ଏବେ ଅଲଣା ଖାଇପାରୁନୁ। ଲୁଣ ପକେଇ ଖାଇବା ଅଭ୍ୟାସ ହେଇଯିବାରୁ ଆଉ ଅଲଣା ଖାଇପାରୁନୁ, ନହେଲେ ଆମର ସ୍ୱକୀୟ ଧର୍ମ ସେଟା ନୁହେଁ। ହେଲେ ମନ ଯେତେବେଳେ ଉତ୍ପନ୍ନ ହେଲା, ସେତେବେଳକୁ ବିଷୟ ସୃଷ୍ଟି ହେଇନି। ବିଷୟ ସୃଷ୍ଟି ହେଲା ପରେ ମାୟାର ପ୍ରେରଣାରେ ମନ ସେ ଦିଗକୁ ଯାଇ ଧୀରେ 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 ପ୍ରଚୁର ବିଷୟ ଭୋଗ କରିବା ତାର ଅଭ୍ୟାସ ହେଇଗଲା। କେତେ ଜନ୍ମ ଧରି କିଏ କହିବ? କେତେ ଜନ୍ମ ଧରି? ମିନିମମ ତ 84 ଲକ୍ଷ ଆଲୋଚନା କରିଛେ ସବୁ। ଅଭ୍ୟାସ ହେଇଛି, ସେ ଅଭ୍ୟାସଟାକୁ ଛଡେଇବାକୁ ହବ। ସେ ଅଭ୍ୟାସଟାକୁ କଣ କେମିତି ସେ ଅଭ୍ୟାସ ଛାଡ଼ିବ? ଯୋଉ ଦିଗରେ ତାର ଅଭ୍ୟାସ ହେଉଛି ସେଟାକୁ ଛାଡିବା ଦିଗରେ ଅଭ୍ୟାସ କରିବ, ତାର ବିପରୀତ ଦିଗରେ ଅଭ୍ୟାସ କରିବ। ଆଉ ତାକୁ ଯିଏ ଟାଣିଥିଲା ସିଆଡେ ବିଷୟ ଭୋଗ ପ୍ରତି ଅନୁରାଗ, ସେ ବିଷୟ ଭୋଗ ପ୍ରତି ବୈରାଗ୍ୟ ଜାତ କରିବାକୁ ହବ। ଏମିତି କରିବାକୁ ହବ ନା? କେବେ ଯାଇ ମନ ଆୟତ୍ତ ହବ? ମନ ଆୟତ୍ତ ହବନି ଏ କଥା ନୁହଁ, ଲୋକେ କରୁଛନ୍ତି ନା ଯୋଗୀ ମାନେ, ଆୟତ୍ତ ହବ ଅବଶ୍ୟ, କଷ୍ଟ ଟିକେ କଷ୍ଟକର ହବ, କିନ୍ତୁ ଆୟତ୍ତ ହବ, ମନକୁ ଆୟତ୍ତ କରିହବ। ଅଭ୍ୟାସ ନ ତୁ କହୁଛ ବୈରାଗ୍ୟ ଚଗୁରୁ ହେତେ, ଅଭ୍ୟାସ ଓ ବୈରାଗ୍ୟ ଏ ଦୁଇଟା ଦ୍ଵାରା। ଅଭ୍ୟାସ କଣ? ଯୋଉ ବାଟରେ ସେ ଯାଇଛି ସେଠୁ କମେଇବ। ତମେ ଚଢା ଲୁଣ ଖାଉଛ ନାଇଁ କି, ସେଥିପାଇଁ ବିପିଟା ହଉଛି, ଟିକେ ଟିକେ କମା, ଟିକେ ଟିକେ କମା, ସାମାନ୍ୟ କମେଇ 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 ଅଧା ଲୁଣକୁ ପଳେଇ ଆସିବ, ସେତେବେଳେ ତମ ଜିଭ ଠିକ ଖାଇବ, କିଛି ଅସୁବିଧା ହବନି। ତମର କେମିତି ବଢିଛି କି? ତ କଣ ଏକାଥରେ ମେଞ୍ଚେ ଲୁଣ ପକେଇଥିଲୁ କି? ଟିକେ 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 ବଢି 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 ବଢିକିରି 10 ବର୍ଷ କି 15 ବର୍ଷରେ ଲୁଣ ଖାଇବା ଅଭ୍ୟାସ ହେଇଗଲା, ଟିକେ ଟିକେ ଅଧିକା ହେଇକିରି ସେଭଳିଆ ଟିକେ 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 କିରି ତାକୁ କମେଇ ଆଣିବ, ଯେମିତି ବିପରୀତ ହେଉଛି ସେଭଳିଆ ମନର ବିଷୟ ଭ୍ରମଣକୁ ଧୀରେ ଧୀରେ କମେଇ ଆଣିବ, ବିଷୟ ଭୋଗକୁ କମେଇବ। ଯେତିକି ବିଷୟ ଭୋଗ ଯେତିକି ଲୁଣ ଖାଉଛ ସେ ଲୁଣର ମାତ୍ରା ଗ୍ରାଜୁଆଲି କମେଇବ, ଆସ୍ତେ ଆସ୍ତେ ଚଟ କରି କମେଇ ଦେଲେ ଜିଭକୁ ଭଲ ଲାଗିବନି, ଖାଇପାରିବନି, ଭୋକ ପଇସା ରହିବ, ଦେହ ଦୁର୍ବଳ ହବ, ସେ ବିରକ୍ତ ହେଇ ଛାଡ଼ିବା, ସେ ପାଲା କରିପାରିବିନି, ପକା ଲୁଣ। ତେଣୁ ଚଟ କରି କମେଇ ମାନେ ଆସ୍ତେ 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 ଅଭ୍ୟାସ ବୋଲେ ଆସ୍ତେ ଆସ୍ତେ ଚଢିବା ଉପରକୁ, କମେଇ କମେଇ ଆଣିବ। ଆଉ ଗୋଟେ ବଡ ଜିନିଷ ହଉଛି ବିଷୟ ପ୍ରତି ଯୋଉ ତାର ଦୃଢ ବନ୍ଧନ ରହିଛି ସେ ବନ୍ଧନଟାକୁ କମେଇବ। ମହାପ୍ରଭୁ ବନ୍ଧନଟା ତ ମନର, ତା ସାଥିରେ ହେଲା ମୁଁ କଣ କମେଇବି ନା ତୁଚ୍ଛାଟରେ ହେଇଗଲା ମନର। ଯେତେବେଳେ ତୁମେ ଚିନ୍ତା କରୁଥିଲ ଏଇଟା ବଢିଆ ଜିନିଷ, ଏଇଟା ବଡ ସ୍ୱାଦ ଲାଗୁଛି, ଏଇଟା ଆଉ ଟିକେ ଖାଇଦେଇଥା, କାଲି ବି କଣ ଆଉ ମିଳିବ କି, ଏଭଳିଆ ଭାବନା ତମର ଆସିବାରୁ ମନ ବେଳୁବେଳ ଲାଗିଲା ସେଥିରେ, ତା ପ୍ରତି ତମର ବିପରୀତ ଭାବନା ଆସୁ। କଣ ବିପରୀତ ଭାବନା? ଏ ଜିନିଷଟା ପାଟିକି ସିନା ସ୍ୱାଦ ଲାଗୁଛି, ଏଇଟା ପେଟ ଏମିତି ବେମାର କରିଦେଉଛି, ଏ ଶୀତ ରାତିରେ ରାତି ଆଗ ଶୋଇପାରିବିନି, ବାଥରୁମକୁ ଦୌଡ଼ିଥିବି, ବିପରୀତ ଭାବନାଙ୍କର। ଏବେ ସିନା ସ୍ୱାଦ ଲାଗୁଛି, ଗୋଟା ବଡ ରାଗ ହେଇଛି, ୟାଦେହରେ କେତେରେ ତେଲ ଦେଇଛି, ପାଟିକି ସିନା ସ୍ୱାଦ ଲାଗୁଛି, ଗୋଟା କ୍ଷତି କରି ପକେଇବ ଦେହ, ଏ ବିଷୟ ସିନା ଭଲ ଲାଗୁଛି, ଏଥିରୁ ରୋଗ ଜାତ ଶାସ୍ତ୍ରରେ ଅନେକ ଅଛି, ଭୋଗରୁ ରୋଗ ଅନେକ ଅଛି, ସେଗୁଡିକ ଦ୍ଵାରା ପ୍ରୟୋଗ କରି ବିଷୟ ପ୍ରତି ଥିବା ଭୋଗ ବିଳାସ ପ୍ରତି ଥିବା ଦୃଢ ଅନୁରାଗକୁ ଧୀରେ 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 କମେଇଲୁ। ମହାପ୍ରଭୁ କଣ କହିଲେ, ରଘୁନାଥ ସାଧନାଥ ଗୋଟାଏ, ମହାପ୍ରଭୁ ମୁଁ ରଘୁନାଥ ଦାସ ଗୋସ୍ୱାମୀ, ଦିଟା ରାଜାର ଗୋଟେ ପୁଅ, ବିପୁଳ ବୈଭବ, ବିପୁଳ ଐଶ୍ୱର୍ଯ୍ୟ, ଇନ୍ଦ୍ର ସମ ଐଶ୍ୱର୍ଯ୍ୟ, ଅପ୍ସରା ସମ ସ୍ତ୍ରୀ, ତାକୁ ଛାଡିଦେଇ ପଳିଆସିଛି। ସେ ପଚାରୁଛି କଣ କରିବି,
ମହାପ୍ରଭୁ ମୁଁ କଣ ଚୈତନ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ସିଂହ ଦ୍ୱାରେ ବତଉଛନ୍ତି ତାକୁ ରଘୁନାଥ ଶୁଣ, ଭାଲ ନା ଖାଇବେ ଆର ଭାଲ ନା ପରିବେ, ଚକମକିଆ ଜିନିଷ ପିନ୍ଧିବନି, ଲଜ୍ଜା ନିବାରଣ ପାଇଁ ଆବଶ୍ୟକତା ଅନୁସାରେ ପିନ୍ଧିବ, ମର୍ଯ୍ୟାଦା ରହିଲା ଭଳିଆ ଦେଖେଇ ହେଲା ଭଳିଆ ରଙ୍ଗ ଢଙ୍ଗ କିଣି ପିନ୍ଧିବନି, କଣ ପାଇଁ ଉଦଣ କିଲୋ ସୁନା ଗଳେଇ ହେଇକିରି ବାହାରିବ ହାଣ ଖାଇବାକୁ, ହାତରେ ଅଧ କିଲେ ସୁନା ପିନ୍ଧିଛି, ଯୋଡ଼େ ଚକା ଦେଖିଲେ ସାଙ୍ଗ ହେଲେ ଆର ପଟ ଛକକୁ ପଳେଇଲେ ବୁଲିକି ହାତରେ ଘୁ କାଟିକି ହାତରେ ଧରିକିରି ପଳେଇଲେ, ଇଏ ଗୋଟିଏ ହାତ ଧରି ଘରକୁ ଆସିଲା, ଆଉ ହଉନି ଏ ଅବସ୍ଥା, ଏହା ହବ ଆଉ କଣ, ଏ ଗୁଡାକ ସବୁ ଚିନ୍ତା କରି ଏଭଳିଆ ଜିନିଷ ଚିନ୍ତା କରି ମନକୁ ବିଷୟରୁ ନିବୃତ କରିବେ, ଭୋଗ ବିଳାସଟା କ୍ଷତିକାରକ, ବିପଦ ପହଞ୍ଚେଇବ, କଣ ନାହିଁ କେତେବେଳେ ହବ ଶେଷକୁ, ଯଦି କିଛି ନ ହେଲା ପଛରେ ସେଇଠି ଯାଇକିରି ଆଉ ଦୁଇଟା ମାଇକ କଥା ହେବେ, ଖମ୍ବ ଆର ପଟକୁ ଯାଇକି ଦେଖେଇ ହଉଛି ଲୋ ମୋର ଏତେ ଅଳଙ୍କାର ଅଛି ବୋଲି, ଏମିତି ଗୁଡ଼ିଏ ଚିନ୍ତା କରିବ ତ ଆଉ କଣ, ମୋ ତଣ ବୁଦ୍ଧି ଥିଲେ ସବୁ ହବ, ଗୁଡାକ ଉପଲକ୍ଷ କରି କୁହାଗଲା, ଗୁଡା ଉପଲକ୍ଷ କରି କୁହାଗଲା, ବିଷୟ ପ୍ରତି ବିଷୟର ଦୁର୍ଗୁଣ ଚିନ୍ତା କରି ସାର ଅନୁରାଗ କମାଇବ, ଯାହା ଫଳରେ ଅଭ୍ୟାସ ନ ତୁ କମଦେୟ ବୈରାଗ୍ୟଣ ଚଗୃହତେ, ଏଇଟା ଅସୁବିଧା ନାହିଁ। ଅର୍ଜୁନ ତମେ ପ୍ରଶ୍ନଟେ ପଚାରିଲ, କହିଲ ଯେ ଚଞ୍ଚଳ ମନଟାକୁ ନିଗ୍ରହ କରିହବନି, ସେଇଟା ହେଇଯିବ ଯୋଗରେ, ଆଉ ଗୋଟେ ଅସୁବିଧା ଅଛି ଅର୍ଜୁନ, ସେଇଟା ତମ ମୁଣ୍ଡରେ ଆହୁରି ପଶିନି, ଏଇ ଦୁଇଟା ପ୍ରଶ୍ନ ହେଲା, ଚଞ୍ଚଳ ମନଟାକୁ ସ୍ଥିର କରିବା ସମ୍ଭବ ନୁହଁ, ସେଟା ହେଇଯିବ, କଷ୍ଟେ ମଷ୍ଟେ ହବ, ଧୀରେ ଧୀରେ ତାର ଉପାୟ ପ୍ରୟୋଗ କଲେ ହବ, ଅଭ୍ୟାସ ଆଉ ବୈରାଗ୍ୟ ଇତ୍ୟାଦି, ଅଭ୍ୟାସ ଆଉ ବୈରାଗ୍ୟ ପ୍ରଭୃତି ଆଉ ଅନ୍ୟାନ୍ୟ ଉପାୟ ଦ୍ୱାରା ଧୀରେ ଧୀରେ କମେଇ ହବ, ମନକୁ ଜୟ କରିହବ, ଆଉ ଗୋଟେ ଅସୁବିଧା ଅଛି, ଯୋଉଟା କଷ୍ଟ ସେଟା ତମେ ବୁଝିନ ଏପର୍ଯ୍ୟନ୍ତ, ମୁଁ କହୁଛି ଶୁଣ, ତମେ ଯୋଉ କହିଲ ମନ ଚଞ୍ଚଳ ହଉଥିବା ଯୋଗୁଁ ଯୋଉ ସାଧନ କରିହବନି, ଚଞ୍ଚଳ ମନକୁ ସ୍ଥିର କରିବାର ବାଟ ଅଛି, କିନ୍ତୁ ଯୋଗ ସାଧନ କାହା ଦ୍ୱାରା କରିହବନି ସିଦ୍ଧି ହବନି, 36 ନମ୍ବର ମନ୍ତ୍ର, ଅସଂଯତାପନା ଯୋଗ ଦୁଷ୍ପ୍ରାପ ଇତି ମେ ମତି ବସ୍ୟାତ୍ୱନା ତୁ ଯତତା ଶକ୍ତୋ ବାପି ଉପାୟତଃ। ଆଉ ଥରେ ପଢିଦିଅନ୍ତୁ, ଅସଂଯତା ତ୍ୱନା ଯୋଗ ଦୁଷ୍ପ୍ରାପ ଇତି ମେ ମତି ବସ୍ୟାତ୍ୱନା ତୁ ଯତତା ଶକ୍ତ୍ୟ ବାପ ତୁମ ଉପାୟତଃ। ଅର୍ଜୁନ ଆଉ ଗୋଟେ ଅସୁବିଧା ଅଛି, ମନକୁ ସ୍ଥିର କରିହବ ତାର ଚେଷ୍ଟା କଲେ, ଅସଂଯତାତ୍ୱନା ଯୋଗ ଦୁଷ୍ପ୍ରାପ ଇତି ମେ ମତି, ଏଟା ମୋ ମତ, ସେଟା ତମର ଚିନ୍ତନ, ଯୋଉ ପ୍ରଶ୍ନ କରିଥିଲ ତମେ ସେଟା ତମର ଚିନ୍ତନ, ତମର ନିଷ୍ପତ୍ତି, ମନକୁ ସ୍ଥିର କରିହବନି, ମନକୁ ସ୍ଥିର କରିହବ, ଟିକେ କଷ୍ଟ ହବ, ଟିକେ ସମୟ ଲାଗିବ, କିନ୍ତୁ ହବ, କିନ୍ତୁ ତୁମେ ଯଦି ନିଜେ ନିଜକୁ ଆତ୍ମାଙ୍କୁ ଅସଂଯତ କଲ ଯୋଗ ହବନି, ଅସଂଯତ କଲ, ଆତ୍ମସଂଯମ ଯଦି କରି ନପାରିଲ, ଆତ୍ମସଂଯମ ବୋଲି କଣ, ଟିକେ ଖାଇଦେବି ତ ଟିକେ ଏତିକି ଟିକେ ଖାଇଦେଇଥିଲେ ଯେ ଆଉ ତାପରେ କାଲି ଖାଇଦେଲେ କମୁଛି ପାରିଲେ କି, ଆଉ କାଲି ଠୁ ଖାଇବେନି, ଡାକ୍ତର କହିଲେ ସିଗାରେଟ ଛାଡ଼, ସିଗାରେଟ ଛାଡ଼,
ଆଉ ମୁଁ କଣ ପ୍ୟାକେଟ କିଣୁଛି କି? ସେତେବେଳେ ଗୋଟେ ଦୁଇଟା ଏକାଠି କିଣିବିନି, ମୁଁ ଛାଡ଼ିଦେଲିଣି ଗୋଟିଏ, ମାନେ ସଂଯତ କରି ହଉନି, ଟିକେ ବିଷୟ ଲାଳସା ରହିଯାଉଛି। ସେ ବିଷୟ ଲାଳସାଟି ଥିଲା ପର୍ଯ୍ୟନ୍ତ ଏତିକି ଟିକେ ଛୁଇଁନେବି, ଏତିକି ଟିକେ ଚାଖିଲେ ଏ ଯୋଉ ଅସଂଯତତା, ବିଷୟ ଭୋଗ ପ୍ରତି ଯୋଉ ଅସଂଯତତା, ତମେ ମନରେ ସ୍ଥିର କର ଯେ ନାଇଁ ମୁଁ କମେଇ ଆଣିନି ଧୀରେ ଧୀରେ କମା ଭୋଗ କରୁଥା, ଶୟଣା ପନ୍ଦରଣା ତିନି ପଇସା, ପନ୍ଦରଣା ଦୁଇ ପଇସା, ଏ ପ୍ରକାର କମେଇ ଆଣ, ଭୋଗ କରୁଥା କିନ୍ତୁ କମେଇ ଆଣ, କିଛି ଅସୁବିଧା ହବନି। ଏଟା ହେଲା ଅଭ୍ୟାସ। ଆଉ ପୁରା ଛାଡ଼ିଦେବି, ମୁଁ ଆଉ ପ୍ୟାକେଟ ପ୍ୟାକେଟ କିଣୁନି, ଗୋଟିଏ କିଣୁଛି ଦରକାର ହେଲେ କେତେବେଳେ, ଏ କୋଉଦିନ ନାହିଁ କୋଉଦିନ ଏମିତି ହଠାତ୍ ମନ ହେଇଗଲା, ଟିକେ ସାଙ୍ଗ ଗୋଟେ ଦେଇଦେଲା ହଉ। ଏଇ ପ୍ରକାର ଯଦି ଚିତ୍ତ ଅସଂଯତ ହେଲା, ମନ ଅସଂଯତ ହେଲା, ଅସଂଯତ ଆତ୍ମନା, ଆତ୍ମନା ଏଠି ଆତ୍ମା ଅର୍ଥ ହବନି, ସ୍ୱୟଂ ଅର୍ଥ ହବ, ନିଜେ ନିଜେ ଯଦି ନିଜକୁ ନିୟନ୍ତ୍ରଣ କରିପାରିବ ନାହିଁ, ନିଜେ ଯଦି ନିଜକୁ ନିୟନ୍ତ୍ରଣ କରିପାରିବନି ଯୋଗ ହବନି। ହଇ ହଉ, ନିଜେ ନିଜକୁ ନିୟନ୍ତ୍ରଣ ନ କଲେ ଆଉ ଜଣେ କରିପାରିବ? କେତେ କି କଟକଣା କରି ଜଗିଲେ କଣ ହେଲା, କୋଉଠି ଲୁଚେଇକିରି ଟିକେ ଟାଣିଦେବ ଗୋଟେ ସିଗାରେଟ, କିଏ ଜାଣିବ? ଭିତରେ ଯଦି ତମର ଲାଳସା ରହିଲା, ଭିତର ଲାଳସାଟାକୁ କାଟି ନିଜକୁ ନିଜେ ସଂଯତ କର, ଏତକ ହବା ଦରକାର। ଏଇଟା କଠିନ, ଦୀର୍ଘ ଦିନର ମଧ୍ୟ ବିଷୟ ଭୋଗ ଅଭ୍ୟାସ ତ, ତେବେ ଅଭ୍ୟାସ ଏଥିରେ କିଛି ଉପକାର ନାହିଁ, ଖାଲି ଗୋଟେ କଣ୍ଡୁଲନ ତୁଲ୍ୟ, କଣ୍ଡୁଲନ ଟିକେ କୁଣ୍ଡେଇ ଦେଲେ ତୃପ୍ତି ଲାଗିଲା, ସେ ତୃପ୍ତି ବାସ୍ତବ ତୃପ୍ତି ନୁହଁ। ତ ସେଇଭଳିଆ ମସ୍ତିଷ୍କର କଣ୍ଡୁଜନ, ଚିତ୍ତର କଣ୍ଡୁଜନ ଆସି ପହଞ୍ଚିବ ସମୟ ସମୟ, ଟିକେ ଛୁଇଁଦେବାକୁ ଇଚ୍ଛା ହବ, ଟିକେ ଛୁଇଁଦେଲେ ତ ଧୀରେ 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 ସେଆଡ଼କୁ ମାରିଯିବ, ଆଉ ତାକୁ କଣ୍ଟ୍ରୋଲ କରିହବନି ଧୀରେ ଧୀରେ। ତ ଏଣୁ ଯେଉଁମାନେ ଆତ୍ମସଂଯମ କରିନପାରନ୍ତି, ବିଚାର ବିବେକ ଦ୍ୱାରା, ଜ୍ଞାନ ଦ୍ୱାରା ଏବଂ ସଙ୍ଗ ଦ୍ୱାରା, ସଙ୍ଗ ଦ୍ୱାରା ଅନେକ ସମୟରେ ସଙ୍ଗ ଦ୍ୱାରା ସ୍ୱଭାବ ବଦଳିଯାଏ। ଏମିତି ଗୋଟେ ସ୍ଥାନରେ ସାଙ୍ଗୀମାନଙ୍କ ସହିତ ପଡ଼ିଗଲା ଯେ ସେ ସଙ୍ଗୀମାନେ ସେଠାକୁ ପସନ୍ଦ କରୁନାହାନ୍ତି, ଯୋଉ ସାଙ୍ଗମାନଙ୍କ ସାଥିରେ ସେ ଜୀବନ ବିତାଉଛି, ଯୋଉ ପରିସର ଭିତରେ ଜୀବନ ବିତାଉଛି, ସେଠି ସେଟା ଚଳୁନି, ସେମାନେ ତାକୁ ପସନ୍ଦ କରୁନାହାନ୍ତି, ତେଣୁ ତାଙ୍କ ସାଥିରେ ଚଳିଲା ପରେ ଆମ ପସନ୍ଦର ଜିନିଷଟା ପୂର୍ବରୁ ଅଭ୍ୟାସରେ ଏଟା ମିଳୁନି। ଏମିତି 4 ମାସ, 6 ମାସ, 8 ମାସ, 10 ମାସ, ବର୍ଷେ, 3 ବର୍ଷ ପରେ ପୁରାପୁରି ପଳେଇଛି, ସେଟା ଆମେ ମଧ୍ୟ ଭୁଲି ଯାଇଛେ। ତେଣୁ ସଙ୍ଗତାର ବଡ ପ୍ରଭାବ ଅଛି, ସତ୍ସଙ୍ଗର ପ୍ରଭାବ ଅଛି। ଏ ସବୁ ଦ୍ୱାରା ଆତ୍ମସଂଯମନ, ଗୋଟେ ପିଲା କେମିତି ପାଠ ପଢୁଛୁ କି? ଆପଣ ଘରେ ପଢେଇଲେ ପଢେଇବି ଦିଅନ୍ତି, ସ୍କୁଲକୁ ପଳେଇଲେ 5 ଜଣ ବସୁଛନ୍ତି ତ, 50 ପିଲା ବସିଛନ୍ତି, ତାଙ୍କ ହାତରେ ତାର ଗୋଟେ ପଡିଯାଉଛି ଧାରା, ତାର ପାଠ ପଢାରେ ମନେ ଲାଗୁଛି, ସେ ଠିକ 10 ବାଜିଲେ ସ୍କୁଲକୁ ପଳେଇବ, ଅଭ୍ୟାସରେ ପଡ଼ିଗଲା ଆଉ, 9 ବାଜିଲେ କହିବ ମୋତେ ଖାଇବାକୁ ଦେଲ, ସ୍କୁଲ ବେଳ ହେଇଗଲାଣି, ଆପେ ପଳେଇଛ। ସେଇଭଳିଆ ଧୀରେ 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 ସଙ୍ଗ ଇତ୍ୟାଦି ଦ୍ୱାରା ବଡ ଜିନିଷ ହେଲା ବିଚାର ବିମର୍ଶ, ବିବେକ, ବିବେକର ପ୍ରୟୋଗ କରିବାର ଶାସ୍ତ୍ର ଜ୍ଞାନ ଥିବା ଦରକାର, ଶାସ୍ତ୍ର ଜ୍ଞାନକୁ ବିଚାର ପୂର୍ବକ ନିଜଠାରେ ପ୍ରୟୋଗ କରି ଆତ୍ମସଂଯମ ବିନା ଯୋଗ କେତେବେଳେ ହେଲେ ସିଦ୍ଧି ହବନି। ଅର୍ଜୁନ ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ ଇତି ମେ ମତି, ଏଇଟା ମୋର ମତ ବୋଲି କହିଦେଲେ ଭଗବାନ, ଏଇଟା ମୋ ମତ, ଅସଂଯତ ଚିତ୍ତ କେବେ ହେଲେ ଯୋଗ ସିଦ୍ଧି ହବନି। ନିଜକୁ ନିୟନ୍ତ୍ରଣ କରିବାକୁ, ନିଜକୁ ସଂଯମ କରିବାକୁ ହବ, ଯୋଗ ଯାହା ଚାହୁଁଛି ସେଇଟା ହିଁ କରିବାକୁ ହବ, ଯୋଗର ବିରୋଧୀ ଜିନିଷ କିଛି ସିଆଡ଼କୁ କରିବାକୁ ହବନି। ଏତେ ମେ ମତେ ବସ୍ୟାତ୍ମନା ତୁ ଯତତା, କେମିତି ନିଜକୁ ସଂଯମ କରିବ? ଆତ୍ମନା ବସ୍ୟ
ନିଜକୁ ବଶୀଭୂତ କରିବାକୁ ହେବ, ନିଜକୁ ଅଧୀନରେ ରଖିବାକୁ ହେବ, ନିଜକୁ ନିଜ ଅଧୀନରେ ରଖିବାକୁ ହେବ। ତୁ ଯତ ତା ଯେ ଯୋଗ ସାଧନ କରିବାକୁ ଚାହୁଁଛି ଏବଂ ସବୁବେଳେ ଯତତା ଯତ୍ନଶୀଳତା, ଯତତା ଯତ୍ନଶୀଳତା, ନିଜକୁ ମୁଁ କିପରି ନିୟନ୍ତ୍ରଣ କରିବି ଯୋଗ ସାଧନର ଅନୁକୂଳାତ୍ମକ ଭାବରେ, ପ୍ରତିକୂଳାତ୍ମକ ଭାବରେ ଛାଡ଼ିବିନି। ଏଟାକୁ ଖୁବ ନିରନ୍ତର ଯତ୍ନ କରୁଥିବ, ଯତ୍ନଶୀଳ ବ୍ୟକ୍ତି ଏହାକୁ ଯତ୍ନ କର। ଶକ୍ୟ ବାପତ୍ୱ ଉପାୟତଃ ଏବଂ ନାନା ପ୍ରକାର ଉପାୟ ଚିନ୍ତା କରି ଆତ୍ମସଂଯମ କରିବ, ନାନା ପ୍ରକାର ଉପାୟ ପ୍ରୟୋଗ କରି। ଉପାୟ ଗୁଡିକ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଛେ। ଏଥିରେ ଯେତେବେଳେ ଭଗବାନ କହିଲେ ଅର୍ଜୁନ ବୋଧେ ସେତିକିରେ ତୃପ୍ତ ହେଇଗଲେ, ତୃପ୍ତ ହେଲେ ସିନା ସାଙ୍ଗେ ସାଙ୍ଗେ ହଁ କରିଗଲା ଭଳିଆ ଜଣାପଡୁଛି, ହଁ ଠିକ ଠିକ କଥା। କିନ୍ତୁ ଆଉ ଗୋଟିଏ ସନ୍ଦେହ ସେଠି ଅର୍ଜୁନଙ୍କର ଉଠିଛି ଭଗବାନଙ୍କର ଏଇ ଦ୍ୱିତୀୟ କଥାରୁ। ଅସଂଯତ ଚିତ୍ତ ହେଲେ ଯୋଗ ସିଦ୍ଧି ହବ ନାହିଁ, ଦୁଷ୍ପ୍ରାପ ଦୁଷ୍ପ୍ରାପ ଦୁଷ୍ପ୍ରାପ୍ୟ, ସଂସ୍କୃତ ଭାଷାରେ ସେଟା ଦୁଷ୍ପ୍ରାପ ହବ। ଦୁଷ୍ପ୍ରାପ ଅର୍ଥାତ ଦୁଷ୍ପ୍ରାପ୍ୟ, ଯୋଗ ଦୁଷ୍ପ୍ରାପ୍ୟ ହେଇଯିବ, ମିଳିବ ନାହିଁ। ଏଥିରୁ କଣ ମନଟା ସନ୍ଦେହଟା ସୃଷ୍ଟି ହେଲା ଅର୍ଜୁନଙ୍କର, ଗୋଟେ ସନ୍ଦେହ ସୃଷ୍ଟି ହେଲା, ଯୋଉଥିରେ ସେ ଆଉ ଗୋଟେ ପ୍ରଶ୍ନ ପଚାରିଦେଲେ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରଶ୍ନ ପଚାରିଦେଲେ। ଏଇ ପ୍ରଶ୍ନଟି ହଉଛି ଅର୍ଜୁନଙ୍କର ସପ୍ତମ ପ୍ରଶ୍ନ ଗୀତାର। ଅର୍ଜୁନଙ୍କର ଯୋଉ ଷୋହଳଟି ପ୍ରଶ୍ନ ରହିଛି ମୋଟ, ତା ଭିତରୁ ଏଇଠି ହଉଛି ସପ୍ତମ ପ୍ରଶ୍ନ। ଶ୍ରୀ ଅର୍ଜୁନ ବାଚ ଅଜତି ଶ୍ରଦ୍ଧା ପେତୁ ଯୋଗାମ ଚଳିତ ମାନସ ଅପ୍ରାପ୍ୟ ଯୋଗ ସଂସିଦ୍ଧେ କାଙ୍ଗତି କୃଷ୍ଣ ଗଚ୍ଛତି। ଏ ଶ୍ଳୋକର ଅନ୍ୟ ସେଥିରେ ଆଉ ଗୋଟେ ଶ୍ଳୋକ ଅଛି, ଆର ଶ୍ଳୋକଟା ମିଶିଲେ ଏଟା ଅନ୍ୟ ହବ। ଯାହା ହଉ, ଅର୍ଜୁନ ଏଇ ସପ୍ତମ ପ୍ରଶ୍ନରେ କଣ ପଚାରୁଛନ୍ତି ଆସନ୍ତାକାଲି ଆଲୋଚନା କରିବା। ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ, ସମୟ ହବନି, ସମୟ କେତେ ହେଲାଣି, ହଁ ସମୟ ହେଇଗଲା। ଭଜନ ତାଇ ଗୌରୁ ଜପ ହରେ କୃଷ୍ଣ ହରେ ରାମ ଭଜନ ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନ ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌରୁ ହରିମନ ନିତାଇ।